ଥିଏଟରରୁ ଜଷ୍ଟ ଲେଫ୍ଟ ସାଇଡ଼କେ ଟିକେ ସ୍ପେସ୍ ଅଛି, ଆଣିକି ପଳେଇ ଆସିଛେ। ଦେଖୁନ୍ ପେନ୍ ଆର୍ ଆକାଶ କେନ୍ଟା ଜଣା ହିଁ ନାଇଁ ପଡ଼୍ବାର୍। ବାବୁ ବି ଚାଲି ଚାଲି ଆସୁଛେ, ବାବୁ ଶୁଇ ପଡ଼ିଥିଲା ଗାଡ଼ିରେ। ହଁ କିଛୁଟା ଖରାପ ଅଛେ, ଏଖାନେ ଗାଡ଼ିଟା ଚାଲବେ ନା। ହଁ ଓ କିଛୁ ମିଟରଟା ଖରାପ ଅଛେ, 10 ମିଟର ହେବେ।
ଚାଲୁନ୍। ମୁଇଁ ଏନ୍ତା ୱେଷ୍ଟ ବେଙ୍ଗଲର ଜାଗାମାନେ ଆପଣମାନଙ୍କୁ ଦେଖାମି। ଯଦି ଆପଣଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନୂଆ ଆସିଥିଲେ, ଆଉ ଲାଇକ୍ କରିବାର ଲାଗି ନାଇଁ ଭୁଲିବେ। ଜଙ୍ଗଲ ଭିତରେ ବଢ଼ିଆ ବଢ଼ିଆ ଜାଗାମାନେ ଅଛି ରହିବାର ଲାଗି, ଆରାମ ଛୁଟି ମାନେ ପାର୍ବା। ଦିନେ ଦୁଇ ଦିନ ଛୁଟି ଦିଆ ଆସିଲେ ଦିନେ ଦୁଇ ଦିନ ଯଦି ରହିଗଲେ ତ ଆରାମରେ ମାନେ ବହୁତ ଏରିଆ ଦରକାର, ତ ସେ ଜିନିଷ ବି ଗୋଟେ ଥିବାର କଥା। ଯଦି ଜଣେ ଫ୍ୟାମିଲି ଆଣୁଛେ, ଛୁଆମାନେ ଥିଲେ ତାଙ୍କ ପାର୍କ ଟିକେ ଟିକେ ଥିଲେ, ଛୁଆମାନେ ବି ଖେଳିବେ। ଦେଖନ୍ ବାପୁ ପୁଅ କେନ୍ତା ବସିଛନ୍ ଆର୍ ସୁଇମିଂ କରୁଛନ୍।